ଦେଶୀ ଯୁଗାଡ଼ ଶାମୁକ ଏମିତି କଣା କଣା କରାହେଇଛି। ଏଇଟା ସବୁ ଛଡ଼ା ହେଇଯିବ। ଆଣିଲି ନା କଟାଟା ଦେଖନ୍ତୁ ଆମର କେତେ ଜୋରେ ମେଘ ଆସିସାରିଲାଣି, କେତେ ଜୋରେ ମେଘ ପକେଇଲାଣି, କେତେ ଜୋରେ ପବନ ଦଉଛି ଦେଖନ୍ତୁ। ଓଡେଇ ନବ ନିଶ୍ୱାସ ନେଇ ହଉନି। ଆମର ସେପଟେ ଆମ୍ବ ପଡୁଛି, ମାଙ୍କଡ ମାନେ ଆସିଥିଲେ। ମେଘ ପକେଇଲା, ଚାଲନ୍ତୁ ପଳେଇବା। ଆମର ଲାଇନ ବି ପଳେଇ ଯାଇଛି। ଏଇପଟେ ଆମ୍ବ ପଡିଛି, ନେଇଯିବା। ଏ ଦେଖନ୍ତୁ କେଡେ କେଡେ ଆମ୍ବ ପଇଲାଣି ସବୁ। ଓ କେଡେ ଜୋରେ ପବନ ଦଉଛି ଦେଖିପାରୁଥିବେ। ଆଉ ମାଙ୍କଡ ବୋଇଛନ୍ତି ସବୁ ଗଛରେ। ଦାନା ବାତ୍ୟା ହେଲା ଯେ ଏମିତି ପବନ ଦଉଲାଣି, ଆଜି ଯୋଉ ଭଳି ପବନ ଦଉଛି। ମେଘ ବି ପକେଇଲାଣି। ଇଏ ତ ଖାଲି ମେଘ ଦେଖିପାରୁଥିବେ ପକଉଛି, ପକେଇଲାଣି। ଆମର ଏଠି ଛାଟିଲାଣି ସବୁ ଆମ୍ବ। ଆହୁରି ସେପଟେ ପଡ଼ିଥିବ, ମୁଁ ସେପଟେ ଗଲେନି କାହିଁକିନା ବହୁତ ଜୋରେ ପବନ ଦୌଡ଼ିଲା ବୋଲିକି ମୁଁ ଗଲେନି। ପବନ ଦଉଛି, ସେଇ ନୀଳଗିରି ଆଡୁ ଆଇଲା। ଆମେ ସାଇକଲ ଉପରୁ ଟେକି ଆଣିଛୁ ଏଇ ମେଘ ଯୋଗୁଁ। ନଡ଼ିଆ ଗଛ ଦେଖନ୍ତୁ କେଡ଼େ କ'ଣ ହେଉଛି। ଆଉ ମାଙ୍କଡ଼ ଆମ୍ବ ଗଛରେ ବସିଛନ୍ତି ଯେ ଆଉ କେଉଁଠିକି ଯାଇପାରୁନାହାନ୍ତି। କେତେ ଜୋରେ ପବନ ଦଉଛି, ଶୀତ ବି ବହୁତ ଜୋରେ ଲାଗୁଛି। ବର୍ଷା ହଉଥିଲା ନା ଛାଡ଼ିଗଲାଣି, ଛାଡ଼ିଗଲାଣି। ଦେଖନ୍ତୁ ପରିଷ୍କାର ପରିଷ୍କାର ଦେଖାହେଲାଣି। ବର୍ଷା ହେଇସାରିଲା ପରେ ପରିବେଶଟା ପରିଷ୍କାର ପରିଷ୍କାର ଦେଖା, କିନ୍ତୁ ପବନ ଦେଉଛି। ସିଆଡ଼େ କିଏ ଡ୍ରମ୍ ବଜାଉଛି ନା କ'ଣ? ଚାଲନ୍ତୁ ଦେଖିବା ଆମେ ଆମ୍ବ ଗଛ ପତ୍ର ଏତେ ଜୋର ସେ ପବନ ହଉଥିଲା, ଆମ୍ବ ପଡ଼ିଛି କି କ'ଣ ଦେଖିଆ। ହେଲୋ, ଏଠି ପାଣି ଯାଉନି, ପାଣି ଠିଆ ହେଇଛି। ଏଠି ନାଗି ହେଇଛି, ଚୁପୁରା ନାଗି ସବୁ ଆସିକି। ମେଘ ହେଲେ ତ ଘାସ କଞ୍ଚେଇବ। ମା ଗୋଟେ ବାଲ୍ଟି ନେଇକି, କେତେ ବଡ଼ ବାଲ୍ଟି ନେଇକି ଯାଉଛୁ। କିନ୍ତୁ ମେଘର ଆମ ବାଇଗଣ ଗଛ ମଶାରୀ ଟାଙ୍ଗିକି ଶୋଇଛନ୍ତି, ମଶା ଖାଇବେନି। ଏସବୁ ବୁରା ନେଇଯିବା। ବହୁତ ଆମ୍ବ ପଡ଼ିଛି, ମା କହିଲାଣି ବୁରା ନେଇଯାଇତେ। ସେ ଗୋଟେ ଏଡ଼େ ବଡ଼ ବାଲ୍ଟିଟେ ଆଣିଛି ଯେ ସେ ବାଲ୍ଟିର ଫୁଲ ହେଇଯିବ, ବୁରାର ନାଇକି ନେବା। ନା ପଡ଼ିଛି, ଦେଖନ୍ତୁ ବହୁତ ଆମ୍ବ ପଡ଼ିଛି। ହଁ ଏଇସବୁ ପଡ଼ିଛି, ବାଲି ଉପରେ ଏଇସବୁ ପଡ଼ିଛି। ଫାଟିଛି କି ଆଣି ଏଇଠି ଠୁଳେଇ ଦେମି। ମୁଟା ହାତରେ ମୁଁ ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ବହୁତ ଆମ୍ବ ପଡ଼ିଛି। କିନ୍ତୁ ଏଇ ଆମ୍ବଟା ତ କାଡ଼ୁ କାଡ଼ୁ ଆମ୍ବ, ସବୁ ପଡ଼ିକି ଫାଟି ଯାଉଛି। ମାଙ୍କଡ଼ ଗୁଡ଼ାକ ଥିଲେ କୁଆଡ଼େ ଗଲେ? କାହିଁ ଦେଖା ହେଉନାହାନ୍ତି। ଏ ଗଛର ପଡ଼ିଛି କି ଦେଖିଆ। ହଁ ଏ ଗଛର ଏଇ ପଡ଼ିଛି, ଅଳ୍ପ ପଡ଼ିଛି। ଏଇଠି ସବୁ ରଖିନି ଗୋଟେ ଜାଗାରେ। ଏ ମାଙ୍କଡ଼ ଖାଇକି ପକେଇଛନ୍ତି, ଦେଖନ୍ତୁ ମାଙ୍କଡ଼ ସବୁ ଅଛନ୍ତି, ସବୁ ଖାଇଛନ୍ତି କି ତାର ଡାଳର ପଡ଼ିଛି କି ଆଣି ବାଜିକିରି ଡାଳ। ମୁଁ ଖୁଣ୍ଟି ସାରେ ଦେଖେଇବି କେତେ ଆମ୍ବ ଆମର ଟୋଟାଲ ବାହାରିଲା। ବନ୍ଧୁମାନେ ବର୍ଷାରେ ଏଇସବୁ ଗଛର ଥିଲେ, ସେଇପଟ ଗଛରୁ ଥିଲେ ଆସିଗଲେ। ଏଇଠି ଗୋଟେ ଆସିଗଲେ, ଆଉ ସିଆଡ଼ିକି ଯାଇଛନ୍ତି, ସିଆଡ଼ିକି ଯାଇଛନ୍ତି। ସେଇ ଗଛ ସେଇଠି ଦେଖା ହେଉନାହାନ୍ତି। ଏଇଠି ଏଇ ଗୋଟେ ମାଙ୍କଡ଼, ଏଇ ମାଙ୍କଡ଼ ସେଇଠି, ସେଇଠି ଗୋଟେ ମାଙ୍କଡ଼ ଚାଲିଛନ୍ତି ଆଉ। ଆମର କାଲି ଆମ୍ବ ଆଜି ଆମ୍ବ ମିଶିକି ଏତିକି। ଆଉ ସେଠି ସବୁ ରଖାହେଇଛି, ଏଟା ଆଚାର ପାଇଁ ରଖାହେଇଛି, ଟିକେ ବଡ଼ ବଡ଼ ଆଚାର କରାଯିବ। ଇଏଟା ଛୋଟ ବଡ଼ ମିଶିକି ରହିଛି। ପବନର ଯାହା ଏଇପ୍ରାୟ ସବୁ ବୋହିଗଲାଣି, ସେଠି ପକେଇଦେ ସେ ହେଇଯାଉ। ପବନର ଯାହା ଖସେଇଥିଲା, ମାଙ୍କଡ଼ ଯାହା ଖସେଇଛନ୍ତି, ଆଜି
ପୁଣି ଖୁଣ୍ଟିକି ଆଣିଛି ଆଉ ତା ସବୁ ଛଡ଼େଇକି ଆମ୍ବୁଲ କରାଯିବ। ଦେଶୀ ଯୁଗଟା ଶାମୁକ ଏମିତି କଣା କଣା କରାହେଇଛି ଏଇଭଳିଆ ସବୁ ଛଡ଼ାଯିବ। ଆଣିଲି ନା କଟାଟା ଚାକୁରି ହେଇତ ହବନି। ଚାକୁରି ହେଇଗଲାଣି। ହଁ ଓଜନ ଲାଗିଲାଣି ବା ଆମ୍ବୁଲା ବୋଝ ମାଛ ହେଲାଣି ଆଉ ଟାଙ୍କୁ ହବନି। ପାଚିବ ଆମେ ବାପା ମୁକେ କିଣିକି ଆଣିଥିଲେ ମାସେ ଆଗରୁ ସିଆଡ଼େ ଟାଙ୍କୁ ହେଇଗଲାଣି। ସେ ଆଗ ଫୁଲର ସେତେବେଳେ ଆମର କଷି ହେଇଥିଲା ତାଙ୍କର ଦେଖିବା ଟାଙ୍କୁ ହେଇକି ବିକ୍ରି କଲେଣି। ଅଣା ହେଇଥିଲା କିଣିକି। ତୁ ଇଏ ମତେ ଆଗ କାଟି ଦେଇନନ୍ତି ତାର ଦେ ଏସବୁ ଛଡ଼େଇ ଦେନି ଆମ୍ବ କାହିଁକି ଡାକୁଛି ସେ ଆମ୍ବ ଛଡ଼େଇ ଦେନି ଆକୁ ଏବେ କଟାଯିବ। ଏଇଟାର କଟାଯିବ ଆମ୍ବ ହବ ସବୁ ଇଏ ଖତ ହବ। 이따라 이제来回来，我嘟嘟一个。થોડું થોડું તો પણ આની ફૂલો થોડું લાવી એ તો ઓ એડા ખરાબ